ए धन कौन बसीच मो ଶୀତ ଯେମିତି ହଉଛି ବସିବି ନା କଣ ବାହାରେ ଯାଇକି ୱାର୍କ କରିବି। हाँ है जे तुम घोरी घारी शोई पड़ कि मोर गोटे हेल्प दरकार अच्छी हेल्प कर ମୁଁ ତମକୁ ହେଲ୍ପ କରିବି। ମୁଁ ତମକୁ ୱେଟ୍ କରିଛି ମୋର କାମ ଅଛି ତମ ପାଖରେ। ତମେ ମୋର ଟିକେ ଆସିକି ମତେ କହୁଛ ହେଲ୍ପ କରିବା ପାଇଁ। ଆଉ ମୁଁ ହେଲ୍ପ କରିବି ଯେ ମତେ ଆଉ ଟଙ୍କା 5 ଦେଲ। अरे मु 500 तुमको देवी जे प्रथम मत आग हेल्प कर ମୁଁ ତମକୁ ଆଗ ହେଲ୍ପ କରିବି। ହଉ ହେଲା ହେଲ୍ପ କରିବି ଆଉ। अरे सेमिति कहले मु मानिबिनी आग तुम मामा राण पकाओ तापर जाके मु मानिबी हेल्पटा कहबी कौन କହିଲି ତ ହେଲ୍ପ କରିବି। ରାଣ କଣ ପାଇଁ ପକେଇବି? अरे पकईक तो देख କିଛି ଗୋଟେ ସିରିୟସ୍ ମ୍ୟାଟର ଅଛି କି? ଲୋକଟା ଗୋଟେ ଭରସା ହିଁ ନାହିଁ। ହଉ 500 ଟଙ୍କା ଦେବି। ହଉ ମୋ ମାମା ରାଣ ମୁଁ ତମକୁ ହେଲ୍ପ କରିବି କୁହ। अरे मोर टंका 2000 दरकार अच्छी हेल्प करिवो कहिछ मना करबनी पुनी राण नैछ ହସିଗଲି ଏବେ ମୁଁ। କରିବି କଣ? ମୋ ମାମା ରାଣ ବି ପକେଇ ଦେଇଛି। ଉପାୟ ବି ନାହିଁ। 500 ସକାଳରେ ଏଇନା 2000 ଟଙ୍କା ଦେବି। ରାଣ ତ ପକେଇଛି କହିବି କାହାକୁ? ହଉ ଦଉଛି ରୁହ। ରାଣ ପକେଇକି ଆଜି ମୋ ଚିତା କାଟିଦେଲ ନା। ତମ ବେଳା ଭଲ କୁହ ମୋ ମାମା ରାଣଟାକୁ ତମେ ମୋ ପକେଇ ଦେଇକି ବସି ପଡିଲ ଆଉ। ନିଅ ତମ ପଇସା। आओ राणटा भल काम कला नियो तुम 500 है मोर खर्च उठीगला ହଁ ଆଉ କାହିଁ ରହିବ? କାମ ହାସଲ କରିଦେଲ ତ। ମୋ ଟାଇମ ବି ଆସିବ ଯେ। ଯାଅ।